ରାଜ୍ୟରେ ବନ୍ୟା ବିଭୀଷିକା ବାହ୍ୟ ଜଗତରୁ ବିଚ୍ଛିନ୍ନ ବିଭିନ୍ନ ଅଞ୍ଚଳ 237ଟି ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ପିକ୍ ଫ୍ଲୋ ଦେଇ ଗତି କରୁଛି ମହାନଦୀରେ ବନ୍ୟା ଜଳ ଶାଖା ନଦୀଗୁଡ଼ିକରେ ସ୍ଥିତି ଅସମ୍ଭାଳ ସେପଟେ ଆସନ୍ତାକାଲିଠୁ ପୁଣି ଲଘୁଚାପ ବର୍ଷା ଆଲର୍ଟରେ 10 ଜିଲ୍ଲା 2 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ 7 ଦିନ ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜୋରଦାର ଆଶା ଏବଂ ଆଶଙ୍କାରେ ପ୍ରଶାସନ ଏବଂ ଜନତା ଜାତୀୟ ଶିକ୍ଷାନୀତି 2020 ଅଧୀନରେ ଜାତୀୟ ପାଠ୍ୟକ୍ରମ ରୂପରେଖ ପାଇଁ ଜନସର୍ଭେ ଆରମ୍ଭ ନୂଆ ପାଠ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ସର୍ଭେରେ ଅଂଶଗ୍ରହଣ କରିବା ପାଇଁ ଅପିଲ ଜାତୀୟ ଏବଂ ରାଜ୍ୟସ୍ତରରେ ଗଠନ କରାଯାଇଛି ବିଭିନ୍ନ କମିଟି ଆଲୋଚନା କରି ଲୋଡ଼ାଯିବ ସଭିଙ୍କ ମତାମତ ଯୁକ୍ତ 2 ନାମଲେଖା ପାଇଁ ଆଜି ଆସିବ ପ୍ରଥମ ମେଧା ତାଲିକା ଅପରାହ୍ନ 3ଟାରେ ପ୍ରକାଶ ପାଇବ କଟ୍ ଅଫ୍ ମାର୍କ ଛାତ୍ରଛାତ୍ରୀ ଜାଣିପାରିବେ କେଉଁ କଲେଜରେ ପଢ଼ିବା ଲାଗି ହୋଇଛନ୍ତି ଯୋଗ୍ୟତା ଅର୍ଜନ 19-25 ତାରିଖ ମଧ୍ୟରେ ନାମଲେଖା ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା ସେନାକୁ ଜ୍ଞାନକୌଶଳରେ ବିକଶିତ ଯନ୍ତ୍ରପାତି ହସ୍ତାନ୍ତର କଲେ ପ୍ରତିରକ୍ଷା ମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଅଭିଯାନରେ ଯନ୍ତ୍ରପାତି ଏବଂ ଜ୍ଞାନକୁ ନିର୍ମାଣ ସହିତ କରାଯାଇଛି ଅପଗ୍ରେଡ୍ ସେପଟେ ଭାରତ ଚୀନ ସୀମା ପାଙ୍ଗଙ୍ଗ ହ୍ରଦରେ ସାମର୍ଥ୍ୟ ପ୍ରଦର୍ଶନ କଲା ଭାରତୀୟ ସେନା ଜୁସ୍ ଭରୁଛି ହର୍ବାଲ ଜୁସ୍ 10 ଟଙ୍କାରେ ମିଳୁଛି ନିମ୍ବ ହଳଦୀ ଅଁଳା ଲାଉ କଲରା ଏବଂ ମେଥି ରସ ଇଞ୍ଜିନିୟର ଶ୍ୱେତାଙ୍କ ନିଜସ୍ୱ ଅନୁଭବ ଏବଂ ଗବେଷଣାରେ ହେଲ୍ଦି ଜୁସ୍ ସ୍ୱାସ୍ଥ୍ୟ ସଚେତନତା ସହିତ ମିଶନ ନିରାମୟରେ ଦେଇଛନ୍ତି ଯୋଗଦାନ